ଆମେ ଆଗଗୋଡ଼ ଦୁଇଟି ଏମିତି ରଖିବୁ। ଏହାପରେ ଆଗଗୋଡ଼ ସାହାଯ୍ୟରେ ପଛଗୋଡ଼ଟା ଆଗକୁ ପକାଇବୁ। ଏହିପରି ଭାବେ ତଳକୁ ଓହ୍ଲାଇବୁ। ଏଇଥର ଶିଖାଇଦେଲି, ଆରଥର ତୁ ନିଜେ ଦେଖିକି ଓହ୍ଲାଇବୁ। ଏହିପରି କହି ନିଜ ହାତୀ ଛୁଆକୁ ଶିଖାଇ ଦେଉଛି ତାର ମା। ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ମା ହାତୀଟି ନିଜ ଛୁଆକୁ କିପରି ଉପରୁ ତଳକୁ ଓହ୍ଲାଇବା ଶିଖାଉଛି, ଆଉ ଛୁଆ ହାତୀଟି ମା ପାଖରୁ ଶିଖି ନିଜେ କିପରି ଓହ୍ଲାଇବାକୁ ପ୍ରୟାସ କରୁଛି, ଆଉ ଶେଷରେ ଗଡ଼ି ପଡ଼ୁଛି। ପିଲାର ପ୍ରଥମ ଗୁରୁ ତାହାର ମା। ପିଲା ନିଜର ପ୍ରଥମ ଶିକ୍ଷା ନିଜ ମା ଠାରୁ ହିଁ ପାଇଥାଏ, ଏବଂ ଜୀବନର ପ୍ରତିଟି ପଦକ୍ଷେପରେ ମାଆର ସହାୟତା ଲୋଡ଼ା ହୋଇଥାଏ। ଏହି ଭିଡ଼ିଓ ଦେଖିଲେ ଆପଣମାନେ ମଧ୍ୟ ସମାନ ଅନୁଭବ କରୁଥିବେ, କିପରି ମା ହାତୀ ତା ଛୁଆ ହାତୀକୁ ଧୀରେ ଓହ୍ଲାଇବା ଶିଖାଉଛି, ଆଉ ଛୋଟ ହାତୀଟି ମାଆକୁ ଅନୁକରଣ କରି ଓହ୍ଲାଇବାକୁ ଚେଷ୍ଟା କରି ପଡ଼ିଯାଉଛି, କିନ୍ତୁ ପୁନର୍ବାର ଉଠି ଚାଲୁଛି, କାରଣ ମା ତାକୁ କେବେ ହାରିବା ଶିଖାଇନି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ 4 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।